ଓଡ଼ିଶାରେ 23 ବର୍ଷ ଧରିକି ନବୀନ ପଟ୍ଟନାୟକ ସରକାର ଶାସନ ଚାଲିଛି। ଦୁର୍ଭାଗ୍ୟର କଥା 23 ବର୍ଷ ଭିତରେ ଚାଷ ଜମିକୁ ଜଳସେଚିତ କରିପାରିଲେ ନାହିଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ କି ଏ ବର୍ଷ ସ୍ୱଳ୍ପ ବୃଷ୍ଟି କାରଣରୁ ମରୁଡ଼ି ହୋଇକି ଫସଲ ନଷ୍ଟ ହୋଇଛି। ଫସଲ ନଷ୍ଟ ହୋଇକି ଚାଷୀ ଆଜି ଓଡ଼ିଶାରେ ଗୋଟିଏ ମାସ ଭିତରେ ଏ ମାସ 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳାରେ ନିତ୍ୟାନନ୍ଦ ପରିଡ଼ା ଚାଷୀ ଏବଂ ନୟାଗଡ଼ ଜିଲ୍ଲା ରଣପୁରର ଗୋବିନ୍ଦ ସାହୁ ଚାଷୀ ଏବଂ ବଲାଙ୍ଗୀର ଜିଲ୍ଲାର ଆମର ରମେଶ ଭୋଇ 3 ଜଣ ଚାଷୀ ଏ ମାସକ ଭିତରେ ଆତ୍ମହତ୍ୟା କଲେଣି ଫସଲ ନଷ୍ଟ କାରଣରୁ ଏବଂ ଋଣ ଶୁଝିବା କାରଣରୁ ଆଜି 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ବିଷୟରେ ଆମେ ରାଜ୍ୟପାଳଙ୍କୁ ଜଣାଇବୁ ଏବଂ ରାଜ୍ୟରେ ଏ ସରକାର ସମୟରେ ଯେଉଁ କୃଷି ଭିତ୍ତିକ ଶିଳ୍ପ ଥିଲା, ଯେଉଁ ଚିନି କଳ, ସୂତା କଳ, ଝୋଟ କଳ, ଆଜି ସବୁ ବନ୍ଦ ହୋଇଯାଇଛି। ଏ ଅପାରକ ଅପଦାର୍ଥ ସରକାର ଯୋଗୁଁ ଆଜି ସେ ସବୁ ବନ୍ଦ ହୋଇଯାଇଛି, ଯଦ୍ୱାରା କି ଚାଷୀ ଏବଂ ଆଜି ଶ୍ରମିକମାନେ ତାଙ୍କ ଜୀବିକା ହରାଇଛନ୍ତି। ତତ୍ସହିତ ଆମର ରାଜ୍ୟରେ ପଶ୍ଚିମ ଓଡ଼ିଶାରେ ଧାନ ଅମଳ ବାସକ ତଳୁ ସରିଥିଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ମଣ୍ଡି ଖୋଲିଲେ ନାହିଁ, ଯଦ୍ୱାରା କି ଚାଷୀ ଆଜି ବାଧ୍ୟ ହୋଇକି ତାର ଫସଲକୁ, ତାର ଧାନକୁ ସେ ଦଲାଲମାନଙ୍କୁ ବିକିବା ପାଇଁ ବାଧ୍ୟ ହେଉଛି। ଆଜି ଆମେ ଏ ବିଷୟ ମଧ୍ୟ ରାଜ୍ୟପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଏବଂ ତୃତୀୟ କଥା ହେଉଛି ଚାଷୀମାନେ ଯେଉଁ ଫସଲ ବୀମା ଯୋଜନା ଯେଉଁ କରିଥିଲେ ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଏମିତି ବହୁତ ଜିଲ୍ଲାରେ ଆଜି ଚାଷୀମାନେ ଫସଲ ବୀମା ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବଡ଼ ବଡ଼ ସରକାରୀ ଅଫିସର ମାନଙ୍କର ଇନ୍ସୁରାନ୍ସ କମ୍ପାନୀ ସହିତ ଯେଉଁ ମଧୁଚନ୍ଦ୍ରିକା କାରଣରୁ ଆଜି ଚାଷୀମାନେ ଆଜି ଦୁଃଖରେ ଅଛନ୍ତି ଏବଂ ଫସଲ ବୀମା ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ରାଜ୍ୟ ସରକାର ନିଜେ ଘୋଷଣା କରିଥିଲେ ଯେ ରାଜ୍ୟରେ ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ଖୋଲିବେ, କିନ୍ତୁ ଆଜି ଦେଖାଯାଉଛି ଯେ 2000 ମସିହାରେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ ସାରା ରାଜ୍ୟରେ 112 ଶୀତଳ ଭଣ୍ଡାର 2000 ମସିହା ଥିଲା, କିନ୍ତୁ ଆଜି 2023 ମସିହାରେ ମାତ୍ର 8 ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ 300 ଶୀତଳ ଭଣ୍ଡାର ଖୋଲିବା ପାଇଁ, ତାହା ଆଜି ଧୂଆଁ ବାଣରେ ପରିଣତ ହୋଇଛି। ଏ ସରକାର କେବଳ ଘୋଷଣା ସ୍ୱରୂପ ସରକାର, ଏ ସରକାର ଚାଷୀ ବିରୋଧୀ ସରକାର, ଏ ସରକାରର ଚାଷୀ ବିରୋଧୀ ମନୋଭାବ ଉପରେ ଆମେ ମାନ୍ୟବର ରାଜ୍ୟପାଳଙ୍କର ଆଜି ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏ ବାବଦରେ ଦାବି କରିବୁ। ରାଜ୍ୟ ସରକାର ତୁରନ୍ତ ଯଦି ଏସବୁ ଆମର ଚାଷୀ ସମସ୍ୟା ଏବଂ ଆମ ଦାବିକୁ ଯଦି ପୂରଣ ନ କରନ୍ତି, କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ କୃଷକ ଆନ୍ଦୋଳନ କରାଯିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।